ଲେହେଙ୍ଗା ବି ହେଇଛି ସେ ଲେହେଙ୍ଗା ବି ଆଉ ଅଳତା ତ ଲଗେଇନି କେବେ ଲଗେଇବି ଆଜି ବା ସଜବାଜ ଆଜି ପାଣି ବୁହା ପରା ତା ମା କହିଲା ବୁଇ ବୁଇ କରି ପାଣି ବୁହା ଆଜି ହଁ ନା କହିଲା ପାଣି ବୁହା ଆଜି କହିଲା ବୁଇ ବୁଇ ସେଇ ସକାଶେ ଆମେ ଆଉ ମେହେନ୍ଦି କାଇଁ ଆମେ ଆଣିଲେ ଲଗେଇନ ତ ହାତରେ ଓ ଏଇ ଲୋ କି ର କେତେ କାମ ଅଛି ତମ 3 ହଳ ଜାମାକୁ ମୁଁ ହଳେ ପିନ୍ଧିବି ହବ ନା ମତେ ଆଚ୍ଛା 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 ହଁ ନା ଏତିକି ପର୍ଯ୍ୟନ୍ତ ହବ ଏତିକି କାଟେ ଏତିକି ପର୍ଯ୍ୟନ୍ତ ଏତିକି କାଟେ ହବ ହଉ ଆଉ ହବନି ଆଉ ହବନି ଆଚ୍ଛା ଚିରିଯିବ ଛୋଟଟା ଛୋଟଟା ଆଉ ତମେ ଲେହେଙ୍ଗା ପିନ୍ଧିବ ତମେ ତ ସୁନ୍ଦର ଲାଗିବ ମୁଁ କ'ଣ କରିବି ଯେ ଆମ ଲେହେଙ୍ଗା ନାହିଁ ଆମକୁ ଗୋଟେ ଲେହେଙ୍ଗା କିଣିକି ଦେବି ଦେଇଦେବି ମତେ ତ ହବନି ବଡ଼ ଲେହେଙ୍ଗାଟା ବଡ଼ ଲେହେଙ୍ଗାଟା ଆଣିବ ଆଣିବ ହଉ ଆଉ ତାହେଲେ ରଜରେ ତମେ କ'ଣ କ'ଣ କରିବ ପିଠା କରିବି ଦହିବରା କରିବି ପାନ କରିବି ଲୋ ବାପା ଲୋ ଆଉ କ'ଣ ଦୋଳି ତ ନାହିଁ ଦୋଳି ଲଗେଇବି କୋଉଠି ଲଗେଇବା କହିଲ ଗୋଟେ ନା ପିଢ଼ା କରିଦେବି ପିଢ଼ା ପକେଇଦେବି ପିଢ଼ାର ଏଇ ଯୋଉ ଷ୍ଟାଣ୍ଡ ରହେ ନା ସେଟା ଭାଙ୍ଗିଦେବି ଦିଟା ଭାଙ୍ଗି ଦେଇକି ଲଗେଇଦେବି ଅଠାରେ ଜଏଣ୍ଟ କରିକି ଦୌଡ଼ି ଲଗେଇଦେବି ଅଠା ଅଠା କ'ଣ ସହିବ ନା ଆଉ ଉପରେ ଏମିତି ଉପରେ କୋଉଠି କୋଉଠି ଜାଗା ନାହିଁ ପା ଇଏଟା ଟଙ୍ଗେଇଦେବି ଅଠ ଲଗେଇକି ଆଚ୍ଛା ଉପରେ ଟଙ୍ଗେଇଦେବି ଆଉ ନା ଶୁଣ ସେଇ ଗ୍ରିଲରୁ ସେଇ ଯାକ ବାନ୍ଧିଦେଲେ ମଝିରେ ହବନି ନା ଏଇଠି ଗୋଟେ ଦୋଳି ଥିଲା ଆମର ଆଗରୁ ହଁ ଗ୍ରିଲରେ ବନ୍ଧା ହେଇଥିଲା ହଁ ସେଇଠୁ ଆର ଯାକ ସେଠାକେ ଦୋଳି ତ ତୋର ଅଣା ହେଇନି ତୋ ତ ଦଳି ଆଣିବି ତ ଦୋଳି କାଇଁ ଅଣା କାଇଁ କରିଦବ ସିଏ ଜାଣିଛି ଦୋଳି ଯୋଉ ବିକ୍ରି ହଉଛି ସେଇଟା କାଇଁ ହଁ ଅଛି ଯେ କିନ୍ତୁ ନା ଦୋଳିଟେ ଲଗେଇଦେବି ତାପରେ ବସି ନେଇଯିବି ନା ନା ସେଇଟା ତ ପର କଥା ବଜାରରେ ଦୋଳି ବିକ୍ରି ହଉଛି ସେଇଟା ଆଣିଲ କି ତମେ ଆଣିବି ଆଉ କେତେବେଳେ ଆଗଥର ଯୋଉ ଥିଲା ଯୋଉଟା ଆଗଥର ଯୋଉଟା ଥିଲା ହଁ ଦୋଳି ସେଟା ଲଗେଇକି ଝୁଲିବୁ ତମେ କ'ଣ କରିବ ମେହେନ୍ଦି କରିବ ଏଇଠି ଆସ ଏଇଠି ଆସ ତମେ ଏଇଠି ଆସୁନ ତମ ମେହେନ୍ଦିଟା ବା ବଡ଼ ମେହେନ୍ଦିଟା ତମ ମେହେନ୍ଦିଟା ବା ବଡ଼ ମୋ ମେହେନ୍ଦିଟା ତ ସାନ ଠିପିଟା ଥାଉ ଠିପି ନା ନା ତମ ଭଲ ମେହେନ୍ଦିଟା ଟମାଟୋ ବଡ ମୋଡ଼ ବଡ ଟମାଟୋ ବଡ ମୋଡ଼ ବଡ ତମଟା ବଡ଼ ମୋଟା ଛୋଟ ଟମାଟୋ ବଡ ମୋଡ଼ ବଡ ନା ବା ଏଇଟା ଦେଖ ଏଇଟା ଛାଡ଼ ଏଇଟା ଭଲ କଲର ହଉନି ଏଇଟା ଭଲ କଲର ଖୋଲ ମେହେନ୍ଦି କାଇଁ କରିବ ରଜ କାଲି କାଲି ତ ରଜ ଆଜି କ'ଣ ହବ ଆଜି ମେହେନ୍ଦି କରିବ ଚାଲୁନି କ'ଣ ପାଇଁ ମେହେନ୍ଦି ସେ ଚାଲିବନି ସେଟା ରଖିଦିଅ ଦେଖ ତମ ହାତ ଦେଖ ଦି ହାତରେ କ'ଣ ଲେଖିଦେବି କି କିଛି ନା ଫୁଲ ପକେଇଦେବି ଏଇଟା ବା ତମେ ଆସୁଛ ଫୁଲ ପକେଇଦେବି ଆଜି ସଜବାଜ କାଲି ପହିଲି ରଜ ରଜ ଗୀତ ଗାଇଲେ ଗୋଟେ ଶୁଣେ ଗାଉନ ଏଇଠୁ ବା ଷ୍ଟାର୍ଟ ହବ ପୁରା ହବ ମେହେନ୍ଦି ହେଇଗଲା କେମିତି ଲାଗୁଛି ଭଲ ହେଇଛି ନା ଲାଲି ହେଲେ ପୁଣି ମୋତେ ଦେଖେଇବ ହେଲା ହଉ ଯାଅ ଏବେ ଖାଇକି ଶୋଇପଡ଼ିବ ଶୁଖେଇକି ବାଏ।